ନାମ ଦୁର୍ଗାଚରଣ ମିଶ୍ର ମୁଁ ପୁରୀରେ ରହେ କୌଣସି ଏକ ଛୋଟ ପାହାଡ ଉପରେ ଚଢିବା ପାଇଁ ବହୁତ ଇଚ୍ଛା ହେଲା ଡେଲାଙ୍ଗ ପାଖରେ ଏକ ଛୋଟ ପାହାଡ ଅଛି ଯେଉଁ ପାହାଡର ନାମ ବିଶ୍ୱନାଥ ମୁଣ୍ଡିଆ ପୁରୀ ଠାରୁ ଏହା ପ୍ରାୟ 37 କିଲୋମିଟର ଡିଷ୍ଟାନ୍ସ ଦିନେ ସକାଳେ ଆମେ ପୁରୀରୁ ଆମର ଗାଡି ଧରି ବିଶ୍ୱନାଥ ମୁଣ୍ଡିଆ ପାହାଡ ଆଡ଼େ ଆଗେଇଗଲୁ ଏହିସବୁ ଜୀବନର ଅନୁଭୂତି ଜୀବନ ସାରା ମନ ଭିତରେ ରହିଯାଏ ସେହି ଅନୁଭୂତି ପାଇବା ପାଇଁ ଏବଂ ନେଚର ସାଙ୍ଗରେ କିଛି ସମୟ ବିତେଇବା ପାଇଁ ମୁଁ ସବୁବେଳେ ମୋ ଜୀବନରେ ଚେଷ୍ଟା କରେ ଆମେ ଦେଖିଲୁ ପାହାଡ ଉପରକୁ ଚଢିବାକୁ ହେଲେ ପ୍ରାୟ 200 ଷ୍ଟେପ୍ ଚଢିବାକୁ ପଡିବ ଆମେ ଆମର ଯାତ୍ରା ଆରମ୍ଭ କଲୁ ମନ ବହୁତ ଖୁସି ଲାଗୁଥାଏ ଏବଂ ଆମେ ଉପରୁ ଉପରକୁ ଚାଲୁଥାଉ ଆମେ ଚାଲିବା ରାସ୍ତାର ଦୁଇ ସାଇଡ୍ରେ କିଛି ଜଙ୍ଗଲୀ ବୃକ୍ଷ ସବୁ ଥାନ୍ତି ଏବଂ ଛୋଟ ଛୋଟ ପକ୍ଷୀମାନଙ୍କର ଶବ୍ଦ ଆମକୁ ଆହୁରି ଆନନ୍ଦ କରିଥାଏ ପାହାଡ଼ରେ ଚଢ଼ିଲା ବେଳେ ଟିକେ କଷ୍ଟ ତ ଅନୁଭବ ହୁଏ ସାଙ୍ଗରେ ବହୁତ ଆନନ୍ଦ ମଧ୍ୟ ମିଳେ ଲାଗେ ଯେମିତି ପାହାଡ଼ ଆମକୁ ଡାକୁଛି ଉପରକୁ ଆସ ଉପରକୁ ଆସ କରି ସେଇ ଅନୁଭବ ନେଇ ଆମେ ଆଗେଇ ଆଗେଇ ଚାଲିଥାଉ କିଛି ବାଟ ଗଲା ପରେ ଗୋଟିଏ ଝାଉଁଳିଆ ବରଗଛଟିଏ ତା ତଳେ ଗୋଟେ ସିମେଣ୍ଟର ପ୍ଲାଟଫର୍ମ ମିଳିଛି ଆମେ ସେଠି କିଛି ସମୟ ବସିଲୁ ବହୁତ ବଢିଆ ଲାଗିଲା ପ୍ରାୟ 6-7 ମିନିଟ ବସିଲା ପରେ ଆମେ ଆମର ଯାତ୍ରା ପୁଣି ଆରମ୍ଭ କଲୁ ଧୀରେ ଧୀରେ ଆମେ ଚାଲିଥାଉ ପାଦ ଆଗକୁ ଆଗକୁ ଷ୍ଟେପ୍ ଉପରେ ଷ୍ଟେପ୍ ଚାଲିଥାଏ ଯେତିକି ଆମେ ଚଢୁଥାଉ ବହୁତ ଖୁସି ଲାଗୁଥାଏ ଯେ ଆମେ ଯେମିତି ଆକାଶରେ ଉଡୁଛୁ ମଝିରେ ମଝିରେ ମୋ ୱାଇଫ୍ ତାର ମୋବାଇଲରେ ଭିଡିଓ ଏବଂ ଫଟୋ ସବୁ ସୁଟ୍ କରି ଚାଲିଥାଏ ମୁଁ ଆଶା କରେ ଆପଣ ଏ ଭିଡିଓ ଦେଖି ନିଶ୍ଚୟ ଲାଇକ୍ କରିବେ ଏବଂ ୟୁଟ୍ୟୁବରେ ଦେଖି ନିଶ୍ଚିତ ସବସ୍କ୍ରାଇବ୍ ମଧ୍ୟ କରିବେ ଯାହାଦ୍ୱାରା କି ମୁଁ ଆଗକୁ ଆହୁରି କିଛି ଭଲ ଭଲ ଜିନିଷ ମୋ ଜୀବନରେ କରିବା ପାଇଁ ଚେଷ୍ଟା କରିବି ପାଦ ଆଗକୁ ଆଗକୁ ଷ୍ଟେପ୍ ଉପରେ ଷ୍ଟେପ୍ ଚାଲିଥାଏ କିଛି ବାଟ ଗଲା ପରେ ମନ୍ଦିରର ଉପର ଭାଗ ଆମକୁ ଦେଖାଗଲା ମନ ଆନନ୍ଦରେ ଭରିଗଲା ଯେମିତି ଆମେ ଆଉ କିଛି ସମୟ ଭିତରେ ସେଠାରେ ଯାଇ ପହଞ୍ଚିଯିବୁ ପାଦର ସ୍ପିଡ୍ ଆଉ ଟିକେ ବଢିଲା ମନର ଇଚ୍ଛା ମଧ୍ୟ ଆହୁରି ବଢିବାରେ ଲାଗିଲା ତାପରେ ଆମେ ଚାଲି ଚାଲି ସେ ଉପରେ ଯାଇକି ପହଞ୍ଚିଲୁ ସୁନ୍ଦର ମନ୍ଦିରଟିଏ ପରିବେଶ ବହୁତ ସାଫ ସୁତୁରା ସେଇଠି ଆମେ ଦର୍ଶନ କଲୁ ମୋର ଆମେ ମନ୍ଦିରର ଚାରିପଟେ ବୁଲିଲୁ ଏବଂ ପାହାଡ ଉପରୁ ପୁରା ଦୃଶ୍ୟ ଦେଖିଲୁ ବହୁତ ଖୁସି ଲାଗୁଥାଏ ଯେ ଆମେ ଆଜି ଗୋଟେ ଆଚିଭମେଣ୍ଟ ପାଇଲା ଭଳିଆ ପୁରା ଦୃଶ୍ୟ ଦେଖିଲା ପରେ ସେଇଠୁ ଆମେ ପୁଣି ତଳକୁ ଧୀରେ ଧୀରେ ଚାଲି ଆସିଲୁ ମୁଁ ଆଶା କରେ ଆପଣ ଏ ଭିଡିଓ ଦେଖି ନିଶ୍ଚୟ ଲାଇକ୍ କରିବେ ଧନ୍ୟବାଦ ନମସ୍କାର